ସରକାର କରୋନା ମୁକାବିଲା କରିବା ପାଇଁ ବ୍ୟାପକ ପଦକ୍ଷେପ ନେଉଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଦାଦନ ଶ୍ରମିକ କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କୁ ଗାଁରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରାଯାଇ ଚିକିତ୍ସା ଯୋଗାଇ ଦେବା ସହ ଦିନ ମଜୁରିଆ ଓ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଗ୍ରାମାଞ୍ଚଳରେ ଏହାର ସଠିକ ଉପଯୋଗ ହୋଇପାରୁନି। ଫଳରେ କରୋନା ବ୍ୟାପିବାର ସମ୍ଭାବନା ରହିଛି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କୀ ପ୍ରତିନିଧି ମନୋଜ କୁମାର ଦଳେଇ। କରୋନା ଭାଇରସର ମୁକାବିଲା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନେଉଛନ୍ତି ବ୍ୟାପକ ପଦକ୍ଷେପ। ତେବେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ଅନେକ ଦାଦନ ଶ୍ରମିକ ନିଜ ଗ୍ରାମାଞ୍ଚଳକୁ ଫେରିଛନ୍ତି। ସେମାନଙ୍କ ସୁରକ୍ଷା ଓ ସେମାନଙ୍କର ହିତ ଦୃଷ୍ଟିରୁ ସରକାର ଗ୍ରାମାଞ୍ଚଳରେ କରିଛନ୍ତି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା। ତେବେ ଏଠାରେ କିଭଳି, ଏହି ଅଞ୍ଚଳରେ କଟକ ଜିଲ୍ଲା ବାଙ୍କୀ ଗୋବିନ୍ଦପୁର ପଞ୍ଚାୟତର କୁସୁନ୍ଦା ଗ୍ରାମରେ କିଭଳି ଏହାର ବ୍ୟବସ୍ଥା ରହିଛି, ତାଙ୍କୁ ନେଇ ସିଧାସଳଖ ଗ୍ରାମର କିଛି ସ୍ଥାନୀୟ ଯୁବକ ଏବଂ କିଛି ସ୍ଥାନୀୟ ଲୋକେ ଅଛନ୍ତି ଏବଂ ପୂର୍ବତନ ସରପଞ୍ଚ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଏଠାରେ ସରକାରଙ୍କର କୌଣସି ଯେଉଁ କରୋନା ଭାଇରସ ନେଇ ସରକାରଙ୍କ ଯେଉଁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରାଯାଇଛି, ତାର ସୁଫଳ ଏଠି ଆମର ପହଞ୍ଚିବାର କିଛି ନାହିଁ। ଏକୁ ସ୍ଥାନୀୟ ସରପଞ୍ଚ ଏବଂ କିଛି କୁଜି ନେତା ମିଶି ଏ ସରକାରୀ ଅନୁଦାନ କେମିତି ହଡ଼ପ କରି ସେଇ ବ୍ୟବସ୍ଥା ଲାଗିଛନ୍ତି। କେବଳ ଘରକୁ ରଙ୍ଗ କରିଦେଇ ଆଉ ୟାର ଆନୁଷଙ୍ଗିକ ବ୍ୟବସ୍ଥା କିଛି ନାହିଁ। ଗୋଟେ ଲୋକ, ଦାଦନ ଶ୍ରମିକ ଅଭିମଳିକି, ପିତା ଭଗବାନ ମଳିକି, 3 ଦିନ ହେଲା ଆସି ଗାଁରେ ଆସି ପହଞ୍ଚି ତାକୁ ଲୋକ ଆଣିକି ଗାଁରେ ପୁରେଇ ଦେଲେନି। ତେଣୁ ସେ ସରପଞ୍ଚ ତାକୁ ଆଣିକି ଏଠି ରଖିଛନ୍ତି ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କିନ୍ତୁ 3 ଦିନ ହେଲା ରଖିଥିଲେ ସୁଦ୍ଧା ତା ପାଇଁ ଖାଇବା ପିଇବାର କିଛି ବ୍ୟବସ୍ଥା ନାହିଁ। ସେ ବିଚାରା ଭୋକ ଉପାସରେ ଏଠି ଅନାହାରରେ ପଡ଼ିକି ରହିଛି। ଦ୍ୱିତୀୟ କଥା ହେଲା, ଗରିବ ଶ୍ରେଣୀର ଲୋକ ଯେଉଁମାନେ କାମଧନ୍ଦା ପାଇବାରୁ ବଞ୍ଚିତ ଏଇ ଲକଡାଉନ ଯୋଗୁଁ, ସେମାନେ ତାଙ୍କର ବୃତ୍ତି ରହିଛନ୍ତି। ତେଣୁ ଖାଇବା ପିଇବାର ଘରୁ ଅସୁବିଧା। ସରକାରଙ୍କ ରନ୍ଧା ଖାଦ୍ୟର ବ୍ୟବସ୍ଥା ଥିଲେ ସୁଦ୍ଧା ସ୍ଥାନୀୟ ସରପଞ୍ଚ ଦିଗରେ କୌଣସି ଦୃଷ୍ଟି ଦେଉନାହାନ୍ତି। ତାଙ୍କୁ ପଚାରିଲେ କହୁଛନ୍ତି ଯେ ଏଠି ଖାଇବା ପିଇବାର କିଛି ବ୍ୟବସ୍ଥା ନାହିଁ, ତମେ ଯାଇକି ଉପରେ ପଚାର। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଆମେ, ଏଥିପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ଦିଅନ୍ତୁ। ଯାହା କହୁଥିଲେ, ଯୋଉ ସରକାରଙ୍କର ଯୋଉ ଅନୁଦାନ ଆସୁଛି, ଏଠି ସୁଚାରୁ ରୂପେ ତାହା ଲାଗିପାରୁନାହିଁ। ଯଦି ଏଭଳି ଚାଲେ ତ ସାଧାରଣ ଲୋକ ଏଠି ନାହିଁ ନଥିବ ହଇରାଣ ହେବେ। ତେବେ ସ୍ଥାନୀୟ ଅଞ୍ଚଳର ଜଣେ ଭାଇ ଯାଇଛନ୍ତି, ଯୁବକ ଭାଇ ରହିଛନ୍ତି, ତାଙ୍କୁ ପଚାରିବା କିଭଳି ରହିଛି ଏଠାକାର ତାଙ୍କର ଯୋଉ ସରକାରଙ୍କ ବ୍ୟବସ୍ଥା ନେଇ କିଭଳି ରହିଛି, ଏଠି କାର୍ଯ୍ୟକାରୀ କିଭଳି ହେଉଛି। କାଲି ଯେତେବେଳେ ତାଙ୍କର ବାପା ଖାଇବାକୁ ଆଣିକି ଆସୁଥିଲେ 37 ଡିଗ୍ରୀ ସେଲସିୟସ୍ ଖରାରେ, ମୁଁ ତାଙ୍କୁ ସେତେବେଳେ ପଚାରିଥିଲି, ସରପଞ୍ଚକୁ ଫୋନ୍ କରିଥିଲି। ସରପଞ୍ଚ ମୋତେ କହିଥିଲେ କି ଏଠି ବ୍ୟାପକ କିଛି ବ୍ୟବସ୍ଥା ନାହିଁ, ସେ ତାଙ୍କୁ ତମେ ତାଙ୍କୁ ଘରକୁ ନେଇଯାଇପାରିବ, କିଛି ବ୍ୟବସ୍ଥା ନାହିଁ, ତାଙ୍କର ଘର ନାହିଁ ସୁବିଧା, ତେଣୁକରି ସେ ଏଠି ଆସିକି ଅଛନ୍ତି। ଆଉ ତାପରେ ମୁଁ ସେଇ ଏଇ କଥାକୁ ନେଇକି ବିଡିଓଙ୍କୁ ବି ଫୋନ୍ କରିଥିଲି। ବିଡିଓ ମୋତେ କହିଲେ କି, ବିଡିଓଙ୍କୁ ମୁଁ ପଚାରିଲି, କୋଶ୍ଚିନ୍ କରିଥିଲି ସେଠି କି ସାର୍, ଆମର କ'ଣ ବ୍ୟାପକ ବ୍ୟବସ୍ଥା ଟିକେ ମୁଁ ଜାଣିପାରିବି କି? ବିଡିଓ ମୋତେ କହିଲେ ତମେ ୱେବସାଇଟ୍ ଦେଖିଦିଅ, ୱେବସାଇଟ୍ ଦେଖିଦିଅ କହିକି ଫୋନ୍ କାଟିଦେଲେ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି କି ଏଇ ସବୁ ଜିନିଷ ପାଇଁ ଟିକେ ଦୃଷ୍ଟିଗୋଚର କରନ୍ତୁ, ଯେମିତିକି ସେ ଯିଏ ଅଭିରାମ ମଲ୍ଲିକ ଯିଏ ଆସିକି ଅଛି, 3 ଦିନ ହେଲାଣି କିଛି ଖାଇ ନ ଖାଇ ନ ପିଇ ଅଛି, ଯେମିତିକି ସେ ଉଚିତ ନ୍ୟାୟ ପାଇବ। ଆଉ ଆମର ପଞ୍ଚାୟତରେ ଲୋକ ଅଛନ୍ତି ଯୋଉମାନେ କି ମାନେ ରାନ୍ଧିକି ଖାଇବା ପାଇଁ ବି ଅକ୍ଷମ। ଯେମିତିକି ଆମ ସରକାର କରିଛନ୍ତି 100ରୁ 200 ଲୋକଙ୍କୁ ପ୍ରତିଦିନ ଖାଇବାକୁ ଦିଆହବା। ତେଣୁକରି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଏସବୁ ପ୍ରତି ଟିକେ ଦୃଷ୍ଟିଗୋଚର କରନ୍ତୁ, ଯାହାଦ୍ୱାରା କି ଆମର ଗ୍ରାମର ଯେତିକି ଅଛନ୍ତି ଗରିବ ଶ୍ରେଣୀର ଲୋକମାନେ ଏହାଦ୍ୱାରା ଉପକୃତ ହେବେ। ଯାହା କହୁଥିଲେ, ସ୍ଥାନୀୟ ଜଣେ ଯୁବକ ଭାଇ କହୁଥିଲେ, ଏଠି ଯୋଉ ସରକାରଙ୍କର ଅନୁଦାନ ଆସୁଛି, କିଭଳି କରୋନା ଭାଇରସକୁ ପ୍ରତିହତ କରାଯାଇପାରିବ, ତାକୁ ନେଇ ସରକାରଙ୍କର ବିଭିନ୍ନ ବ୍ୟବସ୍ଥା କରାଯାଇଛି ମଧ୍ୟ ପଞ୍ଚାୟତ ସ୍ତରରେ। ତ ଏଠି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ, ଏଠି ରନ୍ଧା ଖାଦ୍ୟ କଥା କୁହନ୍ତୁ, ଏ କେବଳ ଚିତ୍ର ଫଳକ ରଙ୍ଗରେ ରହିଯାଇଛି, ତା ବାସ୍ତବିକ କାର୍ଯ୍ୟକାରୀ ହେଉନି। ଏଭଳି ଅଭିଯୋଗ ଏଠାକାର ଆସିଥିଲା। ତେବେ ଏଠି ସରକାରଙ୍କର ଦୃଷ୍ଟି ଦେବା ଜରୁରୀ ପଡୁଛି। କଟକ ଜିଲ୍ଲା ବାଙ୍କୀ କୁସୁନ୍ଦାରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।